ତାଙ୍କର କାମ ସେ ଯିବେ ତମେ ଦେଇପାର ନ ଦେଇପାର ସିଏ ତାଙ୍କ କାମ ଯିବେ ଇଏ ଦେବେ କି ତାଙ୍କ ମ୍ୟାନେଜର ଦେଇଥିବ ନା ମ୍ୟାନେଜର କାହାକୁ କିଏ ପଠେଇଲା ସେମାନେ ଦେବେ କି କୁହନ୍ତୁ ଆଜ୍ଞା ଆଉ କିଏ ଦବ ଏମାନଙ୍କୁ ପଠେଇଛି କିଏ ମୁଁ ଭିଡ଼ିଓ କରୁଛି ଆପଣ କେତେ ସତ କହିବେ କେତେ ମିଛ କହିବେ କେତେ ମୋବାଇଲ କେହି କାହାର ଏଇଟା ଫଇସଲା ନାହିଁ ବିଲକୁଲ ମୋବାଇଲ କରିବେ ମୋବାଇଲ ଧରିବେ ସବୁ ସତ ମିଛର ଏଇଟା କାହାଣୀ ଏଇଟା ତ ଅରା ପଡ଼ିବ ଅସୁବିଧା ହଉ ଯେ ଫାଶୀ ହେଇଯିବ ଆଜ୍ଞା ତ ଫାଶୀ ହେଇଗଲା ପାଇଁ ମୁଁ ରାଜି ଆଜ୍ଞା ଫାଶୀ ହେବା ପାଇଁ ମୁଁ ଯୋଉ ରାଜି ଅଛି